ରତନପୁର ନାମକ ଏକ ଛୋଟ ଗାଁରେ ପୂଜା ନାମକ ଜଣେ ଝିଅ ତା ବାପା ମାଆଙ୍କ ସହ ରହୁଥିଲା। ପୂଜାର ବୟସ 14 ବର୍ଷ ଥିଲା। ଗୋଟିଏ ଦିନ ପୂଜାର ବାପା ମୋହନ କହିଲା, ପୂଜା ଶୀଘ୍ର ଉଠ, ସ୍କୁଲ ଯିବା ପାଇଁ ଡେରି ହେଉଛି। ପୂଜା କହିଲା, ବାପା ସ୍କୁଲ ଯିବା ପାଇଁ ମୋର ମନ ହେଉନି। ମୋହନ କହିଲା, ଝିଅ ଯଦି ପାଠ ପଢ଼ିବୁ ନାହିଁ ତେବେ ଜଣେ ବଡ଼ ଅଫିସର କେମିତି ହେବୁ? ମୋ ସ୍ୱପ୍ନକୁ ପୁଣି ତତେ ସାକାର କରିବାକୁ ପଡ଼ିବ, କହ ମୋ ସ୍ୱପ୍ନକୁ ପୂରଣ କରିବୁ କି ନାହିଁ। ପୂଜା କହିଲା, ହଁ ବାପା, ମୁଁ ଆପଣଙ୍କ ସ୍ୱପ୍ନକୁ ପୂରଣ କରିବି। ମୋହନ କହିଲା, ତେବେ ଚାଲ ଶୀଘ୍ର ଉଠ। ଏହିପରି ପୂଜାର ବାପା ତାକୁ ସ୍କୁଲ ପାଇଁ ମନେଇ ନେଲେ। ସେ ଯେତେବେଳେ ପୂଜାକୁ ସ୍କୁଲରେ ଛାଡ଼ି ଘରକୁ ଫେରୁଥିଲା ତେବେ ଜଣେ ଛୋଟ ଝିଅର ବାଲ୍ୟବିବାହ ହେଉଥାଏ, ତେଣୁ ସେଠାକୁ ଯାଇ ମୋହନ କହିଲା, ଆପଣ ଏହା କ'ଣ କରୁଛନ୍ତି? ବାଲ୍ୟବିବାହ ଆଇନଗତ ଅପରାଧ। ଆରେ ଏ ଝିଅର ବୟସ 12-13 ବର୍ଷ ହେବ, ଆଉ ତୁମେ ଏ ଝିଅର ବାହାଘର କରୁଛ? ଭାଇ ଆପଣ କିଏ? ଆଉ ମୁଁ ମୋ ବୋହୂର ଭଲମନ୍ଦ ଜାଣେ। ମୋ ପୁଅର ମୃତ୍ୟୁ ପରେ ଲୋକମାନଙ୍କର ଖରାପ ନଜର ମୋ ବୋହୂ ଉପରେ ଅଛି, ତେଣୁ ମୋ ବୋହୂ ପାଇଁ ଭଲ ହେବ ତାହାର ବାହାଘର କରିଦିଏ। ମୋହନ କହିଲା, କ'ଣ ତା ମାନେ ଏ ଝିଅର ପୂର୍ବରୁ ବାଲ୍ୟବିବାହ ହୋଇସାରିଛି? ହଁ ହଁ, ଏଇ ମୋର ବୋହୂ। ମୋହନ କହିଲା, ଦେଖନ୍ତୁ ଭଉଣୀ, ଆପଣ ପ୍ରଥମରୁ ଭୁଲ କରିସାରିଛନ୍ତି। ଛୋଟ ବୟସରେ ଏ ଝିଅକୁ ବାହାଘର କଲେ, ପୁଣି ଥରେ ଭୁଲ କାହିଁକି କରୁଛନ୍ତି? ଆରେ ଏ ଝିଅକୁ ନିଜ ଝିଅ ପରି ରଖିପାରିଥାନ୍ତେ, ତାକୁ ପାଠ ପଢ଼ାଇ ପାରିଥାନ୍ତେ। କିନ୍ତୁ ଭାଇ, ମୋ ବୋହୂ ଛଡ଼ା ଏ ଦୁନିଆରେ ମୋର କେହି ନାହିଁ। ବାହାଘର ପରେ ତାର ବାପା ମାଆ ଚାଲିଗଲେ, ଆଉ ପରେ ମୋ ପୁଅ। ଆଉ ଯଦି କିଛି ଦିନରେ ମୁଁ ଚାଲିଗଲି ତେବେ ମୋ ବୋହୂର କ'ଣ ହେବ? ତେଣୁ ମୋ ବୋହୂର ବାଲ୍ୟବିବାହ କରୁଛି। ମୋହନ କହିଲା, ଆପଣଙ୍କ ବୋହୂକୁ ମୁଁ ପାଳିବି ନିଜ ଝିଅ ପରି। ଏହିପରି ମୋହନ ବାହାଘରକୁ ଅଟକାଇଲା, ଆଉ ତା ସହ ମୀନାକୁ ନେଇ ଆସିଲା। ପୁଣି ପୂଜା ଆଉ ମୀନା ସାଙ୍ଗ ହୋଇ ପାଠ ପଢ଼ିଲେ। ସମୟ ବିତି ଚାଲିଲା। ବର୍ତ୍ତମାନ ପୂଜା ଆଉ ମୀନାର ବୟସ 15-16 ବର୍ଷର ହୋଇଯାଇଥିଲା। କିନ୍ତୁ ଏହି ସମୟରେ କୌଣସି ଏକ ଦୁର୍ଘଟଣାରେ ମୋହନର ମୃତ୍ୟୁ ହୋଇଗଲା। ବର୍ତ୍ତମାନ ପୂଜାର ପରିବାର ରାସ୍ତାକୁ ଆସିଗଲେ। ଏବେ ମୋହନର ସ୍ତ୍ରୀ କବିତା ଉପରେ 2 ଜଣ ଝିଅଙ୍କ ଭାର ଥିଲା। ଏହିପରି ଗୋଟିଏ ଦିନ କବିତା କାମ ସନ୍ଧାନରେ ଚାଲିଗଲା, ତେବେ ଜଣେ ମହିଳା ତାକୁ କହିଲା, କବିତା ତୁମ ଘରେ ଏତେ ସବୁ ହୋଇଗଲା, କିନ୍ତୁ ତଥାପି ସେ ମୀନାକୁ ତୁମ ଘରେ ରଖିଛ? କବିତା କହିଲା, ମୀନା ମୋର ଝିଅ ପରି, ତୁମେ ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ମହିଳା ଜଣକ କହିଲା, ଆରେ ଏ ମୀନା ଯେବେଠାରୁ ତୁମ ଘରକୁ ଆସିଛି ତୁମର ସବୁ ଖୁସି ଚାଲିଯାଇଛି। ପ୍ରଥମେ ତୁମର ସ୍ୱାମୀ ମରିଗଲା, ଆଉ ତୁମେ ଏବେ ରାସ୍ତାକୁ ଚାଲି ଆସିଛ, ତଥାପି ତୁମେ ଏ ମୀନାକୁ ରଖିଛ? ଆରେ ତୁମେ ଜାଣିନ, ବାହାଘର ପୂର୍ବରୁ ସେ ତାର ବାପା ମାଆକୁ ଖାଇଗଲା, ଆଉ ପୁଣି ତା ସ୍ୱାମୀକୁ। ଯେତେବେଳେ ତାର ଶାଶୁ ତାକୁ ବାଲ୍ୟବିବାହ କରେଇବାକୁ ଚାହୁଁଥିଲା, ତୁମ ସ୍ୱାମୀ ତାକୁ ନେଇ ଆସିଲା। କବିତା କହିଲା, ମୁଁ ଏସବୁ ମାନେ ନାହିଁ, 2 ଜଣ ଝିଅ ମୋ ପାଇଁ ସମାନ। କବିତା ସେ ମହିଳାକୁ ଏପରି କହି ଆଗକୁ ଚାଲିଲା। ତେବେ ପଛରୁ ସେ ମହିଳା କହିଲା, ମୋ ନଜରରେ ଗୋଟିଏ ପ୍ରସ୍ତାବ ଅଛି, ତୁମେ ସେ ମୀନାକୁ ବାହାଘର କରିଦେଲେ ବହୁତ ଟଙ୍କା ମିଳିବ, ଏବଂ ସେଥିରେ ତୁମ ଝିଅକୁ ପାଠ ପଢ଼ାଇ ପାରିବ। ପୁଣି କବିତା ସେ ମହିଳାର କଥାକୁ ଧ୍ୟାନ ନ ଦେଇ ଚାଲିଗଲା। କିନ୍ତୁ ସାରା ଦିନ କବିତାର ମନରେ ସେ ମହିଳାର କଥା ଆସିଲା। ପୁଣି କିଛି ଦିନ ପରେ କବିତା ସେ ମହିଳାକୁ କହିଲା କି ସେ ମୀନାର ବାଲ୍ୟବିବାହ କରିବାକୁ ଚାହୁଁଛି। କିନ୍ତୁ ଯେତେବେଳେ ପୁଅ ଘର ଲୋକ ଆସିଲେ, ପୁଅର ବୟସ ଦେଖି କବିତା କହିଲା, କ୍ଷମା କରିଦିଅନ୍ତୁ ଭାଇ, ମୋ ଝିଅର ଖୁସି ପାଇଁ ମୁଁ ଆଉ ଜଣେ ଝିଅର ଜୀବନ ନଷ୍ଟ କରିପାରିବିନି। ପୁଣି ସେ ଲୋକମାନେ ଚାଲିଗଲେ। ତେବେ ମୀନା ଆସି କବିତାକୁ କହିଲା, ମା, ଯଦି ମୋର ବାଲ୍ୟବିବାହ ହେଲେ ପୂଜାର ଜୀବନ ଠିକ୍ ହେବ, ତେବେ ମୁଁ ଏ ବାଲ୍ୟବିବାହରେ ରାଜି। ମୋର ତ ପ୍ରଥମେ ବି ବାଲ୍ୟବିବାହ ହୋଇସାରିଛି। କବିତା କହିଲା, କିନ୍ତୁ ମୀନା, ମୋ ସ୍ୱାମୀ ବାଲ୍ୟବିବାହ ବିରୁଦ୍ଧରେ ଥିଲେ, ଆଉ ସେଥିପାଇଁ ତତେ ନେଇ ଆସିଥିଲେ, ତେଣୁ ମୁଁ ସେ କାମ କରିପାରିବିନି।
ମାନୁଛି ମୁଁ କିଛି ସମୟ ପାଇଁ ଲୋଭି ଓ ସ୍ୱାର୍ଥୀ ହୋଇଯାଇଥିଲି, କିନ୍ତୁ ମୋ ଝିଅର ଖୁସି ପାଇଁ ତୋ ଖୁସିକୁ ମୁଁ ବଳି ଦେଇପାରିବିନି। ମୀନା କହିଲା, ମା, ସବୁବେଳେ ତୁମେମାନେ ମୋ ପାଇଁ ବହୁତ କିଛି କରିଛ, ଆଉ ଯଦି ମୋତେ ଝିଅ ଭାବୁଥିବ ମୋ କଥାକୁ ମାନନ୍ତୁ। ଶେଷରେ ମୀନାର କଥାକୁ ମାନି କବିତା ମୀନାର ବାଲ୍ୟ ବିବାହ କରିଦେଲା। ବାହାଘର ପରେ ମୀନାର ସ୍ୱାମୀ, ଯାହାର ବୟସ 30 ବର୍ଷ ଥିଲା, ସେ ମୀନା ଉପରେ ଅତ୍ୟାଚାର କଲା, ଆଉ ପ୍ରତିଦିନ ସେ ମଦ ପିଇକି ଆସେ। ଏପରି ଗୋଟିଏ ଦିନ ମୀନା ରସି ଲଗେଇ ଆତ୍ମହତ୍ୟା କରିଦେଲା। ମୀନାର ମୃତ୍ୟୁ ଖବର ଶୁଣି କବିତା ପୋଲିସରେ କେସ୍ ଦେଇ ତାକୁ ଜେଲ୍ ପଠେଇ ଦେଲା। ପୁଣି କିଛି ବର୍ଷ ପରେ ପୂଜା ବଡ଼ ହୋଇ ଲୟର ହୋଇ ତା ବାପାଙ୍କ ସ୍ୱପ୍ନକୁ ପୂରଣ କଲା। ପୁରା ଘର ସାଜସଜ୍ଜାରେ ଥିଲା। ତେବେ ପାର୍ବତୀ କହିଲା, ରାଜୁ, ତୁମେ ଏଇ ବର ବେଶରେ ଭାରି ସୁନ୍ଦର ଲାଗୁଛ। ରାଜୁ କହିଲା, ଭାଉଜ, ଯେତେବେଳେ ଭାଇ ଓ ତୁମର ହାତ ମୋ ଉପରେ ଅଛି, ତେବେ କାହାର ନଜର ଲାଗିବ। ଦିଅର ଭାଉଜ ଏପରି କଥାବାର୍ତ୍ତା କରୁଥିଲେ, ତେବେ ରାଜୁର ବଡ଼ ଭାଇ ସୁନୀଲ ଆସି କହିଲା, ଦିଅର ଭାଉଜଙ୍କର ଯଦି କଥା ସରିଲା, ତେବେ ଯିବା, ସମୟ ହେଲାଣି। ବରଯାତ୍ରୀ ସହ ସମସ୍ତେ କନ୍ୟାର ଘରେ ପହଞ୍ଚିଲେ। ତେବେ କନ୍ୟାର ମା ସାବିତ୍ରୀ କହିଲା, ଆପଣ ସମସ୍ତଙ୍କୁ ସ୍ୱାଗତ, ବିବାହର ସମୟ ହେଲାଣି, ମୁଁ କନ୍ୟାକୁ ନେଇ ଆସୁଛି। ସାବିତ୍ରୀ ଯାଇ ତାହାର ଝିଅ ସବିତାକୁ କହିଲା, ଝିଅ, ମୋ କଥା ଧ୍ୟାନର ସହ ଶୁଣ, ତୋ ସ୍ୱାମୀର ଭାଇ ଭାଉଜ ତା ପାଇଁ ସୀତା ଓ ରାମ, ତୁ ଏପରି କରିବୁ ଯେମିତି ରାଜୁ ଲକ୍ଷ୍ମଣରୁ ବିଭୀଷଣ ହେବ। ସବିତା କହିଲା, ଦେଖୁଥାଅ ମା, ଗୋଟିଏ ଥର ମୋ ପାଦ ସେ ଘରେ ପଡ଼ିଯାଉ। ସବିତାର ମନରେ ପୂର୍ବରୁ ଅହମ୍ଭାବ ଭରିଯାଇଥିଲା। ବିଧିବିଧାନ ଅନୁସାରେ ବିବାହ ସମ୍ପନ୍ନ ହେଲା। ଘରକୁ ପହଞ୍ଚିବା ପରେ ପାର୍ବତୀ କହିଲା, ଆମ ଛୋଟ ପରିବାରକୁ ତୁମକୁ ସ୍ୱାଗତ ସବିତା। ସବିତା କହିଲା, ଯଦି ତୁମର ପରମ୍ପରା ସରିଲା, ତେବେ ମୋର ରାସ୍ତା ଛାଡ଼ି ଦିଅ, ମୁଁ ବହୁତ ଥକିଯାଇଛି। ସବିତାର ଏପରି କଥାବାର୍ତ୍ତା ଦେଖି ପଡ଼ୋଶୀ ମହିଳାମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଲାଗିଲେ। ତେବେ ଯମୁନା କହିଲା, ପାର୍ବତୀ, କିପରି ଯାହାକୁ ବାହାଘର କରି ଆଣିଛୁ, ନୂଆ ବୋହୂର ଏପରି ବ୍ୟବହାର, ଛି ଛି। ପାର୍ବତୀ କହିଲା, ଏମିତି କୌଣସି କଥା ନାହିଁ, ବାହାଘରରେ ନୂଆ ବୋହୂ ଥକିଯାଇଛି ନା, ତେଣୁ ତାର ମନ ଚିଡ଼ିଚିଡ଼ା ହୋଇଯାଇଛି। ଏହିପରି ପାର୍ବତୀ କଥାଟାକୁ ସମ୍ଭାଳି ନେଲା। କିନ୍ତୁ ସମୟ ବିତିବା ପରେ ପାର୍ବତୀକୁ ମଧ୍ୟ ସବିତାର ଅହଙ୍କାର ସଫା ଦେଖାଯାଉଥିଲା। ଏହିପରି ଗୋଟିଏ ଦିନ ସବିତା, ତୁମେ ମୋ ସ୍ୱାମୀ ଉପରେ କ'ଣ ଯାଦୁ କରିଛ, ସେ ସବୁବେଳେ ତୁମର ଗୁଣଗାନ କରୁଛି, ତୁମର ତ କଳ ଭରିଲାନି, ଆଉ ତୁମ ଭଳି ବାଞ୍ଛକୁ ଦେଖି ଦେଖି ମୋ କଳ ବି ଭରିବନି। ତେବେ ସେହି ସମୟରେ ସୁନୀଲ ଆସିଲା, ଆଉ ସେ କହିଲା, ମୋ ସ୍ତ୍ରୀକୁ ଏମିତି ଉଚ୍ଚ ସ୍ୱରରେ କହିବାକୁ ତୁମର ସାହସ କିପରି ହେଲା, ପାର୍ବତୀ ଆଜି ପର୍ଯ୍ୟନ୍ତ ଏଥିପାଇଁ ମା ହୋଇପାରିଲାନି ଯେମିତି ତୁମ ସ୍ୱାମୀର ଦେଖାଶୁଣାରେ କମ୍ ନ ହୁଏ। ତେବେ ରାଜୁ କହିଲା, ବା ଭାଇ ବାହ, ତୁମ ଦୁଇ ଜଣଙ୍କ ମନରେ ମୋ ସ୍ତ୍ରୀ ପାଇଁ କେତେ ଅହଙ୍କାର ରହିଛି, ମୋତେ ଆଜି ଜଣାପଡ଼ିଲା, ଆମେ ଏବେ ଏଠାରେ ଗୋଟିଏ ମୁହୂର୍ତ୍ତ ରହିବୁନି। ତେବେ ପାର୍ବତୀ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲାବେଳେ ସେ ବେହୋସ ହୋଇ ତଳେ ପଡ଼ିଗଲା। ଡକ୍ଟର ଆସିଲେ, ଆଉ ଚେକଅପ୍ କରି କହିଲେ କି ପାର୍ବତୀ ଗର୍ଭବତୀ। ଏହା ଶୁଣି ଅହଙ୍କାରୀ ସବିତା ନିଜ କୋଠରୀକୁ ଆସି କହିଲା, ଅଚାନକ ଏ ଗର୍ଭବତୀ କେମିତି ହୋଇଗଲା। ପୁଣି ସବିତା ମଧ୍ୟ ନିଜର ପ୍ରେଗନେନ୍ସି ଚେକ୍ କଲା, ଆଉ ସେ ଜାଣିବାକୁ ପାଇଲା ସେ ମଧ୍ୟ ଗର୍ଭବତୀ। ମୋ ପିଲା ତ ଏ ଦୁନିଆକୁ ନିଶ୍ଚୟ ଆସିବ, କିନ୍ତୁ ମୋ ଯାଆର ପିଲାକୁ ଆସିବାକୁ ଦେବିନି। ସମୟ ଏହିପରି ବିତି ଚାଲିଲା। ପାର୍ବତୀର ପେଟରେ ବଢ଼ୁଥିବା ପିଲାକୁ ମାରିବା ପାଇଁ ସବିତା ବିଭିନ୍ନ ତରିକା ଆପଣେଇଲା, କିନ୍ତୁ ସଫଳ ହୋଇପାରିଲାନି। ଏପରି ଗୋଟିଏ ଦିନ ସବିତା, ଏଇ ଛୋଟମୋଟ ଚାଲ କିଛି ହେବନି, ଆଜି ମୁଁ ଏହି ଖରାପ ଜୁସ୍ ପାର୍ବତୀ ଦିଦିଙ୍କୁ ପିଆଇ ଦେବି, ପୁଣି ତାଙ୍କ ପିଲା ମରିଯିବ। ତାକୁ ଜଣାନଥିଲା ତାହାର ସ୍ୱାମୀ ରାଜୁ ସବୁକିଛି ଶୁଣୁଥିଲା। ତେବେ ସେ ଆସି ସବିତାକୁ ଥାପଡ଼ ମାରି କହିଲା, ଭଲ ହେଲା, ମୁଁ ତୁମର ଅସଲି ଗୁଣ ଦେଖିନେଲି, ଧକ୍କାବାଜ ମହିଳା, ଏବେ ମୁଁ ବୁଝିପାରୁଛି ମୋ ଭାଉଜ ଭୁଲ ନଥିଲେ, ସେ ଗର୍ଭବତୀ ହେବା ପରେ ବି ତୁମର ଦିନରାତି ସେବା କରୁଛନ୍ତି, କିନ୍ତୁ ତୁମେ ତାଙ୍କର ଖୁସି ଚଢ଼ାଇବାକୁ ଚାହୁଁଛ। ସବିତା କହିଲା, ମୋତେ କ୍ଷମା କରିଦିଅନ୍ତୁ। ରାଜୁ କହିଲା,
ମୁଁ ଏବେ ତୁମକୁ ଆମ ଘରେ ରହିବାକୁ ଦେବିନି। ଯେବେଠାରୁ ତୁମେ ଆମ ଘରେ ପାଦ ଦେଇଛ, ଏ ଘରକୁ ତୁମେ ନର୍କ କରିଦେଇଛ। ତାଙ୍କର ପାଟିତୁଣ୍ଡ ଶୁଣି ସୁନୀଲ ପାର୍ବତୀ ଆସିଲେ। ତେବେ ପାର୍ବତୀ କହିଲା, କ'ଣ ହେଲା ରାଜୁ, ତୁମେ ସବିତାକୁ କାହିଁକି ପାଟି କରୁଛ? ରାଜୁ କହିଲା, ଭାଉଜ, ତୁମେ ଜାଣିଛ ତୁମର ପିଲାକୁ ମାରିବା ପାଇଁ ସବିତା କେତେ ଯୋଜନା କରିଥିଲା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଅସଫଳ ହେଲା। ପାର୍ବତୀ କହିଲା, ମୁଁ ସବୁ ଜାଣିଛି ରାଜୁ, କିନ୍ତୁ ସେ ସବୁ ମୁଁ ଭୁଲି ସାରିଛି, ତୁମେ ବି ତାଙ୍କୁ କ୍ଷମା କରିଦିଅ। ପୁଣି ରାଜୁ ବି କ୍ଷମା କରିଦେଲା। ସମୟ ବିତିବା ପରେ କିଛି ଦିନରେ ପାର୍ବତୀ ଓ ସବିତାକୁ ହସ୍ପିଟାଲ ନିଆଗଲା। ତେବେ ଡକ୍ଟର ଆସି କହିଲେ, ଅଭିନନ୍ଦନ ସୁନୀଲ, ତୁମର ପୁଅଟିଏ ହୋଇଛି। ରାଜୁ, ଦୁଃଖର ସହ କହିବାକୁ ପଡ଼ୁଛି, ତୁମ ପିଲାଟି ମରିଯାଇଛି, ଆଉ ତୁମ ସ୍ତ୍ରୀ କେବେ ବି ମା ହୋଇପାରିବନି। ଏହା ଶୁଣି ସମସ୍ତେ ଦୁଃଖୀ ହେଲେ। ତାପରେ ସମସ୍ତେ ସବିତା ପାଖକୁ ଗଲେ। ପାର୍ବତୀ କହିଲା, ସବିତା, ଏ ନିଅ, ମୋ ପୁଅକୁ ତୁମକୁ ଦେଉଛି। ସବିତା କହିଲା, ପାର୍ବତୀ ଦିଦି, ମୁଁ ତୁମ ସହ ଏତେ ଖରାପ ବ୍ୟବହାର କଲି, କିନ୍ତୁ ଶେଷରେ ମୋ ପାଇଁ ଏତେ ବଡ଼ ବଳିଦାନ ଦେଲ, ମୋତେ କ୍ଷମା କରିଦିଅ ଦିଦି।